ମାନେ ସମସ୍ତେ ଭଲ ଅଛନ୍ତି ତ? ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବୃକ୍ଷଲତା ଆମର ବନ୍ଧୁ ବିଷୟଟିକୁ ପଢ଼ି ଏ ବିଷୟରେ ଜାଣିବା। ଆଚ୍ଛା ପିଲାମାନେ, କହିଲ ଦେଖି, ଆମ ଚାରିପାଖରେ ଆମେମାନେ କ'ଣ ସବୁ ଦେଖୁଛେ? ତୁମେମାନେ ସବୁ ଭଲ କରି ଜାଣିଥିବ। ଆମ ଚାରିପାଖରେ ଆମେ ଗଛ, ଲତା, ନଦୀନାଳ, ଆକାଶ, ରାସ୍ତାଘାଟ, ଘର, ବଗିଚା, ଛକ ବଜାର ଆଦି ବିଭିନ୍ନ ଜିନିଷ ଦେଖୁଛେ। ଆଚ୍ଛା କହିଲ ଦେଖି, ଏହା ଭିତରୁ ଆମେ କାହାଠାରୁ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ପାଇଥାଉ? ତୁମେମାନେ ଭଲ କରି ଜାଣିଛ। ଠିକ୍ ଉତ୍ତର ବି ଦେଉଛ, ଗଛ ବା ବୃକ୍ଷ। ଆମେ ବଞ୍ଚିବା ପାଇଁ ବୃକ୍ଷଲତା ଠାରୁ ଖାଲି ଅମ୍ଳଜାନ ପାଇନଥାଉ, ଆହୁରି ମଧ୍ୟ ଅନେକ ଉପାଦେୟ ଜିନିଷ ପାଇଥାଉ, ଯଥା ଫଳ, ଫୁଲ, ପତ୍ର, କାଠ ଓ ବିଭିନ୍ନ ପ୍ରକାର ଔଷଧି ମଧ୍ୟ। ଆଚ୍ଛା, ଆମେ ଜାଣିଥିବା ବିଭିନ୍ନ ଗଛ ଗୁଡ଼ିକର ନାମ କହିଲ ଦେଖି। ଆମ ଚାରିପାଖରେ ଆମେ ଯେଉଁ ସବୁ ଗଛ ଗୁଡ଼ିକୁ ଦୈନନ୍ଦିନ ଜୀବନରେ ଦେଖୁଛୁ, ଯଥା ଆମ୍ବ, ପଣସ, ନଡ଼ିଆ, ବେଲ, କଦଳୀ, ଶାଗୁଆନ, ତୁଳସୀ, ଅଶ୍ୱତ୍ଥ ଓ ବର ଭଳି ଅନେକ ଛୋଟ ବଡ଼ ଗଛ ଦେଖୁଛେ। ତେଣୁ ଆମେ ଜାଣିଲେ ଯେ ବୃକ୍ଷଲତା ଆମର ବନ୍ଧୁ ଅଟନ୍ତି। ଆଜି ଏହି ବିଷୟରେ ପଢ଼ିବା ଓ ଜାଣିବା। ଆମର ପ୍ରସଙ୍ଗଟି ହେଲା ବୃକ୍ଷଲତା ଆମର ବନ୍ଧୁ। ଏହି ପ୍ରସଙ୍ଗଟିର ଲେଖକ ହେଲେ ଡକ୍ଟର ଜଗନ୍ନାଥ ମହାନ୍ତି। ପ୍ରଥମେ ଆମେ ତାଙ୍କ ବିଷୟରେ ଜାଣିବା ଓ ଲେଖକ ପରିଚୟଟିକୁ ପଢ଼ିବା। ଆସ ଲେଖକ ପରିଚୟଟି ପଢ଼ିବା। ଜଣେ ବିଶିଷ୍ଟ ଶିଶୁ ସାହିତ୍ୟର ଲେଖକ ଭାବେ ଡକ୍ଟର ଜଗନ୍ନାଥ ମହାନ୍ତି ଓଡ଼ିଆ ସାହିତ୍ୟରେ ବିଶେଷ ପରିଚିତ। ସେ ପୁରୀ ଜିଲ୍ଲାର ଗୋପ ଥାନା ଅନ୍ତର୍ଗତ ଜଙ୍ଗଲପୁରୀ ଗ୍ରାମରେ 1937 ମସିହାରେ ଜନ୍ମଗ୍ରହଣ କରିଥିଲେ। ଉଚ୍ଚଶିକ୍ଷା ବିଭାଗରେ ପ୍ରଫେସର ଭାବରେ ତାଙ୍କର ଦକ୍ଷତାର ପରିଚୟ ମଧ୍ୟ ମିଳେ। ଶବ୍ଦର କୁହୁକ, ଆଲୁଅର ଲୁଚକାଳି ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କର ଅନ୍ୟତମ ପୁସ୍ତକ ଦରିଆ ଅଜାର ମଜା ଦୁନିଆ ନିମିତ୍ତ ସେ ଜାତୀୟ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ଆମେ ଲେଖକଙ୍କର ଏହି ପୁସ୍ତକ ଗୁଡ଼ିକୁ ମନେ ରଖିବା, ତାକୁ ପଢ଼ିବା। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଏବେ ଗଦ୍ୟର ପୃଷ୍ଠଭୂମି ଆଡ଼କୁ ଯିବା। ଏଇଠାରେ ଲେଖକ କିପରି ବୃକ୍ଷଲତା ଆମର ଉପକାର କରନ୍ତି ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ପରିବେଶକୁ ସନ୍ତୁଳିତ କରିବାରେ ବୃକ୍ଷଲତାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବର୍ତ୍ତମାନ ପରିସ୍ଥିତି ଜଙ୍ଗଲ କ୍ଷୟ ଭବିଷ୍ୟତ ପାଇଁ ଆମର ସ୍ଥିତିକୁ କିଭଳି ବିପନ୍ନ ପରିସ୍ଥିତିରେ ପକାଉଛି, ପ୍ରାବନ୍ଧିକ ଏହାର ଏକ ସତର୍କ ସୂଚନା ମଧ୍ୟ ଆମମାନଙ୍କୁ ପ୍ରଦାନ କରିଛନ୍ତି। ବର୍ତ୍ତମାନ ପ୍ରସଙ୍ଗରୁ ଆମେ ପ୍ରଥମ ଓ ଦ୍ୱିତୀୟ ଅନୁଚ୍ଛେଦଟିକୁ ପଠନ କରିବା। ମୁଁ ପ୍ରଥମ ଅନୁଚ୍ଛେଦ କିଛି ପଢ଼ିକି ତୁମମାନଙ୍କୁ ଶୁଣାଉଛି, ତୁମେମାନେ ଏହାକୁ ବାରମ୍ବାର ପଢ଼ିବ, ତାପରେ ଆମେ ଆଗକୁ ଯିବା। ସୁନ୍ଦର ଶ୍ୟାମଳ ଅରଣ୍ୟ, ତା ମଧ୍ୟରେ ପବିତ୍ର ଋଷି ଆଶ୍ରମ। ଶିଷ୍ୟମାନେ ଅଧ୍ୟୟନରତ। ସେମାନଙ୍କର ଶିକ୍ଷା କେବଳ ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ। ଉଦ୍ୟାନ କର୍ମ, ଗୋସେବା, କୃଷିକାର୍ଯ୍ୟ, ରନ୍ଧନ, ସଙ୍ଗୀତ ସଂଗ୍ରହ ଇତ୍ୟାଦି ମଧ୍ୟ ଏହି ଶିକ୍ଷାର ଅନ୍ତର୍ଭୁକ୍ତ। ଏକଦା ଗୁରୁ ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ସ୍ଥିର କଲେ। ସେ ଆଖପାଖରେ ଥିବା ବୃକ୍ଷଲତା ଗୁଡ଼ିକୁ ଦେଖି ଆସିବା ପାଇଁ ସେମାନଙ୍କୁ ପଠାଇଲେ ଏବଂ କେଉଁ ବୃକ୍ଷ ବା ଲତାଟି ମନୁଷ୍ୟର ଉପକାରରେ ଆସୁନାହିଁ ତାହା ଜଣାଇବା ପାଇଁ ନିର୍ଦ୍ଦେଶ ଦେଲେ। ଶିଷ୍ୟମାନେ ନିଜ ନିଜ କାର୍ଯ୍ୟରେ ଲାଗିଗଲେ। ବୃକ୍ଷଲତାମାନଙ୍କର ଗୁଣ ଦୋଷ ଅନୁଧ୍ୟାନ କଲେ। କେତେଦିନ ପରେ ସେମାନେ ଫେରିଆସି କେଉଁ ଗଛ ଦରକାରୀ ଓ କେଉଁ ଗଛ ଅଦରକାରୀ ତାହା ଗୁରୁଙ୍କୁ ଜଣାଇଲେ। ପିଲେ, ତୁମେମାନେ ଦ୍ୱିତୀୟ ଅନୁଚ୍ଛେଦଟି ଏହିପରି ପଠନ କରିବ। ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦର ସାରମର୍ମଟିକୁ ବୁଝାଇ ଦେବା। ତୁମେମାନେ ମନ ଧ୍ୟାନ ଦେଇ ଶୁଣ। ଆଚ୍ଛା, ଏ ବିଷୟରେ ଆମେ ଜାଣୁଛେ ଯେ ଲେଖକ ଲେଖିଛନ୍ତି, ଆଗକାଳରେ ମୁନି ଋଷିମାନେ ବଣରେ ନିଜ ଆଶ୍ରମରେ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ଶିଷ୍ୟମାନେ ସେଠାରେ ରହି ପାଠ ପଢ଼ିବା ବ୍ୟତୀତ ଅନ୍ୟାନ୍ୟ କାମ ମଧ୍ୟ କରୁଥିଲେ, ଯଥା ଚାଷ କାମ, ବଗିଚା କାମ, ରୋଷେଇ କାମ, ଗାଈ ଗୋରୁଙ୍କର ସେବା କରିବା ବା ରକ୍ଷଣାବେକ୍ଷଣ ଆଦି କାର୍ଯ୍ୟ। ଏହିସବୁଥିରେ ସେମାନଙ୍କର ଜୀବନଯାପନ କରୁଥିଲେ ଏବଂ ସେଠାରେ ମଧ୍ୟ ରହି ଆବଶ୍ୟକ କାର୍ଯ୍ୟରେ ତାଲିମ ମଧ୍ୟ ପାଉଥିଲେ। ଏହିପରି ଗୋଟିଏ ଆଶ୍ରମର ଶିକ୍ଷାର୍ଥୀମାନଙ୍କୁ ପରୀକ୍ଷା କରିବା ପାଇଁ ସେମାନଙ୍କର ଗୁରୁ ଥରେ ଇଚ୍ଛା କଲେ। ସେ
ସେ ପିଲାଙ୍କୁ ଆଖପାଖରେ ଥିବା ଗଛଲତା ଗୁଡ଼ିକ ଭିତରୁ ଯେଉଁଟି ମଣିଷର ଉପକାରରେ ଆସୁନାହିଁ ତାହା ଲକ୍ଷ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଶିଷ୍ୟମାନେ ନିଜ ନିଜ କାମରେ ଲାଗିଗଲେ। କେତେଦିନ ପରେ ପ୍ରତ୍ୟେକ ଶିଷ୍ୟ ଫେରି ଆସି ଗୁରୁଙ୍କୁ ଅଦରକାରୀ ଗଛର ତାଲିକା ଦେଲେ। ମାତ୍ର ଚରକ ନାମକ ପିଲାଟି ଆଉ ଲେଉଟି ଆସିଲା ନାହିଁ। ଗୁରୁ ତା ବିଷୟରେ ଚିନ୍ତିତ ରହିଲେ। ଦୀର୍ଘ 1 ବର୍ଷ ପରେ ଦିନେ ଚରକ ହତାଶ ହୋଇ ଫେରିଲେ ଓ ଗୁରୁଦେବଙ୍କୁ ଜଣାଇଲେ ଯେ ସେ ଏପରି ଗୋଟିଏ ହେଲେ ଅଦରକାରୀ ଉଦ୍ଭିଦ ପାଇଲେ ନାହିଁ ଯାହାକି ଆମର କାମରେ ଆସୁନାହିଁ ବୋଲି। ଏହି ଚରକ ଦିନେ ଚିକିତ୍ସା ବିଜ୍ଞାନୀ ଭାବରେ ସାରା ପୃଥିବୀରେ ବିଖ୍ୟାତ ହୋଇଥିଲେ ଓ ତାଙ୍କ ଦ୍ୱାରା ଚରକ ସଂହିତା ନାମକ ପ୍ରସିଦ୍ଧ ଗ୍ରନ୍ଥ ସେ ରଚନା କରିଥିଲେ, ଯାହାକି ଆମର ଏବେ ଆମ ପୁରାଣରେ କୁହାଯାଇଛି ବୃକ୍ଷରୋପଣରେ ସୁସନ୍ତାନମାନଙ୍କୁ ଜନ୍ମ ଦେବାଠାରୁ ଅଧିକ ପୁଣ୍ୟ ମିଳେ। ତାହେଲେ ଆମେ ଏଥିରୁ ଜାଣିଲେ ଆମେ ଦୈନନ୍ଦିନ ଜୀବନରେ ଓ ନାନା ପର୍ବରେ ବୃକ୍ଷ ପୂଜନକୁ ଗୁରୁତ୍ୱ ଦେଇଥାଉ। ଆମେ ହିନ୍ଦୁ ଧର୍ମରେ ମଧ୍ୟ ଆମର ପୂର୍ବପୁରୁଷଙ୍କୁ ଦେଖିଲେ ଜାଣିଥାଉ ଯେ ଆମର ବୃକ୍ଷ ପୂଜନ ପଦ୍ଧତି ରହିଛି। ଏବେ ବୈଜ୍ଞାନିକମାନେ ଦର୍ଶାଇଛନ୍ତି ଗୋଟିଏ ବଡ଼ ଗଛର ମୂଲ୍ୟ ପ୍ରାୟ 17.5 ଲକ୍ଷ ଟଙ୍କା ହୋଇପାରେ। ସେମାନେ ଗଛର ବିଭିନ୍ନ ଉପଦେୟତାକୁ ହିସାବ କରି କହିଛନ୍ତି ଗୋଟିଏ ଗଛର ତା'ର ଜୀବନକାଳ ମଧ୍ୟରେ ପ୍ରାୟ 2.5 ଲକ୍ଷ ଟଙ୍କାର ଅମ୍ଳଜାନ, 5 ଲକ୍ଷ ଟଙ୍କାର ପରିବେଶ ସୁରକ୍ଷା, 3.5 ଲକ୍ଷ ଟଙ୍କାର ପତ୍ର, ଫଳ, ପୁଷ୍ପ, କାଷ୍ଠ ଆଦି 2.5 ଲକ୍ଷ ଟଙ୍କାର ମୃତ୍ତିକା ସଂରକ୍ଷଣ ଯୋଗାଇଥାଏ। ଏହା ଛଡ଼ା ବିଭିନ୍ନ ପଶୁପକ୍ଷୀଙ୍କୁ ଦେଇଥିବା ଆଶ୍ରୟର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ଓ ଗଛଟି ଯେତିକି ବର୍ଷା କରାଏ ତାହା 3 ଲକ୍ଷ ଟଙ୍କାର ହୋଇପାରେ। ତାହେଲେ ଆମେମାନେ ଏହି ବିଷୟରୁ ଯାହା ଜାଣିଲେ ଗଛ ଆମର ପ୍ରତ୍ୟକ୍ଷ ରୂପରେ, ପରୋକ୍ଷ ରୂପରେ ଏବଂ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା ପ୍ରଦାନ କରୁଛି। ଏଥର ଆମେ ଏହି ଅନୁଚ୍ଛେଦରେ ଥିବା କଷ୍ଟ ଶବ୍ଦଗୁଡ଼ିକର ଅର୍ଥ ଜାଣିବା। ତାହେଲେ କଷ୍ଟ ଶବ୍ଦଗୁଡ଼ିକ କ'ଣ ଆମେ ଦେଖିବା। ଆମେ ଯେଉଁ ଅନୁଚ୍ଛେଦ ପଢ଼ିଛୁ ସେଥିରୁ ଆମେ କଷ୍ଟ ଶବ୍ଦ ବାହାର କରିବା, ଏହାକୁ ଖାତାରେ ଲେଖିବା। ଦେଖ, ଗୋଟେ କଷ୍ଟ ଶବ୍ଦ ହେଉଛି ଶ୍ୟାମଳ। ଶ୍ୟାମଳ ଅର୍ଥ ହେଲା ଶାଗୁଆ। ଅଧ୍ୟୟନ, ଅଧ୍ୟୟନ ଅର୍ଥ ହେଲା ପଢ଼ିବା, ବହି ପଢ଼ୁଛେ, ହଁ, ବା ଅନ୍ୟାନ୍ୟ ଆମେ ପତ୍ରପତ୍ରିକା ପଢ଼ୁଛେ, ଏଟାକୁ ଅଧ୍ୟୟନ କୁହାଯାଏ। ସମିଧ, ସମିଧ ଅର୍ଥ ହୋମ କାଠ। ଯେଉଁ କାଠକୁ ଆମେ ଯଜ୍ଞରେ ହୋମରେ ବ୍ୟବହାର କରୁଛୁ ତାକୁ କୁହାହେଉଛି ସମିଧ। ପ୍ରତ୍ୟାବର୍ତ୍ତନ, ପ୍ରତ୍ୟାବର୍ତ୍ତନ ଅର୍ଥ ଫେରିବା। ମନୋନିବେଶ, ମନୋଯୋଗ ଦେଇ ବା ମନ ଲଗାଇ, ସେଟା ହେଉଛି ମନୋନିବେଶ। ଆମେ ଯେମିତି ମନୋଯୋଗ ଦେଇ ପାଠ ପଢ଼ୁଛେ, ମନ ଲଗାଇ କିଛି କାର୍ଯ୍ୟ କରୁଛେ, ସେଟାକୁ କହୁଛି ମନୋନିବେଶ। ଠିକ୍ ଅଛି ପିଲାମାନେ। ତ ଏହି ପ୍ରସଙ୍ଗରୁ ଆମେମାନେ ଏ ବିଷୟରେ ଯାହା କିଛି ଜାଣିଲେ ସେ ବିଷୟରେ ତୁମମାନଙ୍କ ପାଇଁ କିଛି ଅଭ୍ୟାସ କାର୍ଯ୍ୟ ରହିଛି, ସେଗୁଡ଼ିକ ତୁମେମାନେ କରିବା ପାଇଁ ଚେଷ୍ଟା କର।